ଆସୁଛି 48 ଘଣ୍ଟାରେ ତମେ ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ଯେଉଁ ମରୁଡ଼ି ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ମରୁଡ଼ି ତ ଘୋଷଣା ହେଇନି ପର୍ଯ୍ୟନ୍ତ, କିନ୍ତୁ ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି ତା ଦେହରେ 33 ଭାଗରୁ ଅଧିକ ଫସଲ ଯେଉଁଠି କ୍ଷତି ହେଇଥିବ ସେମାନଙ୍କୁ ସବୁ ସହାୟତା ଯୋଗାଇ ଦିଆଯିବ। ଆଜି ସନ୍ଧ୍ୟା ସୁଦ୍ଧା ସେ କମିଟି ଫେରିବ, ପରେ ଗୋଟେ ଜିଲ୍ଲାପାଳ ରିପୋର୍ଟ ଦେବେ, ସେ ରିପୋର୍ଟ ପୁଣି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇକି ସହାୟତା ତୁରନ୍ତ ପ୍ରଦାନ।